ଆମେ ମାନେ ଯାଇଥିଲୁ କମିଶନରଙ୍କ ପାଖକୁ, ସେଦିନ ଆପଣମାନେ ବି ଉପସ୍ଥିତ ଥିଲେ। ସେମାନେ ଯେଉଁ ଗୋଟେ ଆମର ମେମୋରାଣ୍ଡମ୍ଟେ ନେବା ପାଇଁ ଯେଉଁ ପ୍ରକାର ଯାତ୍ରା କଲେ, ଆମ ବିଧାୟକ ବାଧ୍ୟ ହୋଇକି 2 ଘଣ୍ଟା ସେଠି ଧାରଣାରେ ବସିଲେ, ଆମେ ମାନେ ସମସ୍ତେ ଥିଲୁ। ସେଦିନ କୌଣସି ଫଳ ହେଲା ନାହିଁ ଆମେ ଦେଲା ପରେ, ତେଣୁ ଅପେକ୍ଷା କରି ଆଜି ମହିଳା କଂଗ୍ରେସ ହାତକୁ ନେଇଛି ଏ କାର୍ଯ୍ୟକ୍ରମ। କାରଣ ଏଠି ଖାଲି ମହିଳା କଂଗ୍ରେସର ନାହାନ୍ତି କର୍ମୀ, ଏଠି ସାଧାରଣ ସ୍ତ୍ରୀ ଲୋକମାନେ ଅଛନ୍ତି, ଘରୁ ବାହାରି ଆସିଛନ୍ତି ଆଜି ସାଧାରଣ ସ୍ତ୍ରୀ ଲୋକମାନେ, ଯେ ଯାହାର ପରିବାର ନଷ୍ଟ ହୋଇଯାଇଛି ମଦପି, ଯାହାର ବାପାଟିଏ ନା ଝିଅଟିଏ ବାପ ଛଣ୍ଡ ହୋଇଯାଇଛି, ସ୍ତ୍ରୀଟିଏ ସ୍ୱାମୀ ହରା ହୋଇଯାଇଛି, ମାଆଟିଏ ପୁତ୍ର ହରା ହୋଇଯାଇଛି, ସ୍ୱାମୀ ହରା ହୋଇଯାଇଛି, ସେଭଳି ପରିବାରରୁ ସ୍ତ୍ରୀ ଲୋକମାନେ ଆଜି ଏଠି ରୁଣ୍ଡ ହୋଇଛନ୍ତି। ତାଙ୍କର ମତାମତ ଦେଉଥିଲେ, ଆପଣମାନେ ଦେଖୁଥିଲେ। ସେଇ ସ୍ତ୍ରୀ ଲୋକମାନଙ୍କ ସହିତ ଆମେ ଯାଇ ଆଜି ଜିଲ୍ଲାପାଳଙ୍କୁ ଭେଟିବୁ, ମେମୋରାଣ୍ଡମ୍ ଦେବୁ, ତୁରନ୍ତ ଏ ସମ୍ବେଦନଶୀଳ ଅଞ୍ଚଳରୁ ମଦ ଦୋକାନ ହଟାଯାଉ, ନହେଲେ ମହିଳା କଂଗ୍ରେସ ଆଇନକୁ ହାତକୁ ନେବ।